ଟିକେ ଭିଡିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଜାଣିପାରିବେ ତା ସାହସଟା କେମିତି। ହଁ ମାମା ତତେ କହିଥିଲି ସକାଳୁ ଉଠିଲା ପରେ ବାବାଙ୍କୁ ନମ କରିବୁ। ବାବାଙ୍କୁ ନମ କରିଦେଲୁ? ତୁ ଚଢ଼ିଗଲୁ ଫାଇନାଲି ଚେୟାର ଉପରେ? ତୁ ବିନା ମାମା ସପୋର୍ଟରେ ଚଢ଼ିଗଲୁ ଉପରକୁ? ଯଦି ତା ପରିବେଶରେ ଯୋଉ ଲୋକମାନେ ଥାନ୍ତି ତ ସେତିକି ସପୋର୍ଟିଂ ହେଇଥାଏ, ତା ଦେହ ବହୁତ ଶୀଘ୍ର ଭଲ ଯାଇଥାଏ। ଆଉ ସେ ବି ବହୁତ ସପୋର୍ଟିଂ, ମାନେ ଭାଗ୍ୟରେ ଥିଲେ ଏମିତି ସ୍ୱାମୀ ମିଳନ୍ତି। ତ ଏଇଠି ଦେଖନ୍ତୁ ଆଜି ସକାଳୁ ହେଇଛି ମାଛ ଝୋଳ। ଦେଖିବେ ମାନେ ମାନେ ମତେ ଭଲ ଲାଗେନି, କିନ୍ତୁ ତା ମୁହଁ ଦେଖିଥିଲେ ତାର ଯୋଉ କଥା ତାର ଯୋଉ ଆସି ହେଲେ ମତେ କୋଉଠି ଲାଗେ ନା ମୋର କୋଉଠି ଗୋଟେ ଏନର୍ଜି ପଳେଇ ଆସେ ତାକୁ ଦେଖିକି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଚା, ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ରିଚା ସାହୁ ଲାଇଫ ଷ୍ଟାଇଲ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ ବହୁତ ଦିନ ହେଲା ମୁଁ ବ୍ଲଗ୍ସ ଜମା ବି କରିପାରୁନି, କାରଣ ଦେହ ପା ଟିକେ ଭଲ ରହୁନି, ତ ସେଥିପାଇଁ ଦେହ ଭଲ ନଥିଲେ କିଛି ଭଲ ଲାଗେନି କରିବା ପାଇଁ, ତ ବ୍ଲଗ୍ସ ଜମା ବି ଆଣି ହଉନଥିଲା। ତ କ'ଣ ହେଇଛି କେଜାଣି, ଆଜିକାଲି ଏମିତି କ'ଣ ଜ୍ୱର ଫର ଆସୁଛି ସେ କହି ମୁଁ ବି 3 ବର୍ଷ ବାହାଘର ପରେ ବି ଦେଖିନି କି ତାଙ୍କୁ ଏମିତି କେବେ ଜ୍ୱର ହେଇଥିଲା ବୋଲି। ପୁରା ଜ୍ୱର ତ ହେଲା, ତାପରେ 2-3 ଦିନ ପର୍ଯ୍ୟନ୍ତ ପୁରା ୱିକ୍ ହେଇଗଲେ, ଜମା ମାନେ ଚାଲିବା ବି ସକ୍ଷମ ହେଲାନି, ଏତେ ପୁରା ୱିକ୍ ହେଇଯାଇଥିଲେ। ତାପରେ ପରେ ମୋ ଦେହ ବି ଭଲ ନାହିଁ ଜମା, ଆଉ ତାପରେ କିଛି ବି ଖାଇବାକୁ ଜ୍ୱର ହେଲେ ନା କିଛି ଖାଇବାକୁ ବି ଇଚ୍ଛା ହଉନି, ପୁରା ବଡି ପୁରା ୱିକ୍ କରିଦଉଛି। ତ ମୋତେ ତ ଛାଡ଼ କେତେ ଦିନ ହେଲାନି, ଜମା କିଛି ଚାଲିବାକୁ ବି ବଳ ପାଉନି। ରୋଷେଇ ତ ମୁଁ ଏମିତି ବି କରିଦେଉଛି ଟିକେ ଟିକେ ଦେଖିକି, ସିଏ ବହୁତ ଜିନିଷ ରୋଷେଇବାସ କରୁଛନ୍ତି, ଡ୍ୟୁଟି ବି ଯାଉଛନ୍ତି, ସବୁ କାମ କରୁଛନ୍ତି। ତ ଠିକ୍ ଅଛି, ଚାଲନ୍ତୁ ଆଜିର ଗୋଟେ ମାନେ ବ୍ଲଗ୍ ସେୟାର କରିବି। ପ୍ଲିଜ୍ ବ୍ଲଗ୍ସ ଟିକେ ପୁରା ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଦେଖିବା ପ୍ରଥମେ ଆମେ କ'ଣ, ମୁଁ ସବୁ ସକାଳୁ ଉଠିକି କ'ଣ କରିସାରିଲିନି। ତ ବହୁତ ଦିନ ହେଲା ଭଲ ଲାଗୁନି, ତାପରେ ଖାଲି ଏମିତି ବସି ରହିଲେ ବି ମାନ୍ଦା ମାନ୍ଦା ଲାଗୁଛି, ତ ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ଟିକେ ବ୍ଲଗ୍ ସେୟାର କରିବି, ଯାହା ହିସାବରେ ବି ମତେ ଟିକେ ଆପଣମାନଙ୍କର ଯେତେ ସବୁ ମାନେ କମେଣ୍ଟ ଯେବେ ସେ କମେଣ୍ଟକୁ ପଢିକି ଭଲ ହଉ କିମ୍ବା ଖରାପ ହଉ ଟିକେ ମାନେ ଭଲ ଲାଗିବ, ଆଉ ଆପଣଙ୍କର କ'ଣ ମତାମତ ରହୁଛି ସେଇଟା ବି ଆପଣମାନେ ମୋ ସହିତ ସେୟାର କରନ୍ତୁ। ଆଉ ଏବେ ଭାବୁଛି ମୁଁ କଣ୍ଟିନ୍ୟୁ ବ୍ଲଗ୍ସ ଆଣିବି। ତ ଚାଲନ୍ତୁ ଦେଖିବା ମୁଁ ସକାଳୁ ସକାଳୁ କ'ଣ କରିଚାଲିନି। ତ ଏଇଠି ଦେଖନ୍ତୁ ଆଜି ସକାଳୁ ହେଇଛି ମାଛ ଝୋଳ। ମାଛ ସକାଳେ ମୁଁ କହିଲି ମାଛ ଝୋଳ ଟିକେ କରିଦେବା, ଏମିତିରେ ଖାଇବାକୁ କିଛି ବି ଇଚ୍ଛା ହଉନି, ଆଉ ବହୁତ ଦିନ ହେଲାଣି ଖିଆପିଆ ଭଲରେ ହଉନି। ତାପରେ ଆପଣମାନେ ଦେଖନ୍ତୁ ଏଠି ଛୁଇଁ ବି ମୁଁ ଭାଜିକି ରଖିଦେଇଛି, କରିବାକୁ ଇଚ୍ଛା ହଉନା, ଯେମିତି ହେଲା ସେମିତି କରିଦେଇଛି ମାଛ ଝୋଳ, ଛୁଇଁ ଭଜା ଆଉ ଭାତ ତାପରେ କରିଛି। ଆଉ ସେମାନେ 2 ଜଣ ସେପଟେ ଶୋଇଛନ୍ତି, ଝିଅ ବି ଜମା ଏବେ ଜମା ବି ଖାଉନି, ମୋ ଦେହ ଭଲ ନାହିଁ ମାନେ ତା ତ ଅଭ୍ୟାସ ତା ଦେହ ଭଲ ନଥିବ, ଆଉ ତା ଦେହ ଭଲ ନାହିଁ ବଟ୍ ସେ ବହୁତ ଫ୍ରି ଅଛି। ତାର ଏମିତି ନାହିଁ କି ବଡ଼ ମଣିଷ ହେଲେ କି ଆମେ ହଁ ଦେହ ପା ନଥିଲେ ଶୋଇ ରହିବା ଇଏ ରହିବା, ସେ ଜମା ବି ପସନ୍ଦ କରୁନି ଶୋଇବା ପାଇଁ। ଯେତିକି ସମୟ ତାର ନର୍ମାଲ ଦିନରେ ଛୋଟ ଛୁଆ ଶୁଅନ୍ତି ସେ ବାସ୍ ସେତିକି ଶୋଇଛି, ତାପର ଟାଇମ୍ ସେ ଏତେ ଦୁଷ୍ଟ ହଉଛି କୁହନ୍ତୁନି। ଆଉ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାର ସାହସଟା କେମିତି ଆପଣମାନେ ଦେଖିପାରିବେ। ମୁଁ ତ ଜାଣିନି ମାନେ ମୋ ଏମିତି ଫେସ୍ କରିନି କି ମାନେ ଛୋଟ ଛୁଆର ଆକ୍ଟିଭ କେମିତି ଥାଏ, କି ଛୋଟ ଛୁଆ ଯୋଉ ସମୟରେ ଯୋଉ ପ୍ରୋସେସରେ ସେମାନେ ଯିବା କଥା ସେମିତି କେମିତି, ମୁଁ ସେଟା ଜାଣିନି। ମୋ ସହିତ ଫାର୍ଷ୍ଟ ଟାଇମ୍ ହଉଛି ଯେହେତୁ ମୋ ଝିଅ ମୁଁ ଏଠି ଏକୁଟିଆ ଆମେ 2 ଜଣ ହ୍ୟାଣ୍ଡେଲ କରୁଛୁ, ତ ସବୁ ଜିନିଷ ମୁଁ ସେ ଚଲେଇଲାନି, ସେ ମତେ କଥା ବି କହିଦେବନି। ଦେଖିବେ ମାନେ ମାନେ ମତେ ଭଲ ଲାଗେନି, କିନ୍ତୁ ତା ମୁହଁ ଦେଖିଥିଲେ ତାର ଯୋଉ କଥା ତାର ଯୋଉ ଆସି ହେଲେ ମତେ କୋଉଠି ଲାଗେ ନା ମୋର କୋଉଠି ଗୋଟେ ଏନର୍ଜି ପଳେଇ ଆସେ ତାକୁ ଦେଖିକି। ତ ଦେଖିବେ ସିଏ ପୁରା ଚିଲଉଛି ତା ବାବା, ହଁ ମାମା କଣ ହେଲା, ଚଲଉଛି ତା ପାଇଁ ମୋର କେତେ ଟେନସନ, ମୁଁ ଠାକୁରଙ୍କ ଉପରକୁ ଉଠେଇ ଦଉଛି ତା ପାଇଁ। ତାପରେ ଏପଟକୁ କାଲି ରଖିଥିଲି ମାନେ ୱାସିଂ ମେସିନ ନା, ତ ସେ ୱାସିଂ ମେସିନ ଉପରେ ବି ଚଢିଗଲା, ୱାସିଂ ମେସିନ ଉପରେ ଚଢିକି ତାର ତାର ସବୁ ମୁଡି ମାଡିକି ନା ଯାହା କରିବା କଥା କରୁଛି। ମାନେ ଦେଖିବେ ଭିଡିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ତାର ସାହସଟା କେମିତି। ହଁ ମାମା, ତ ଏଇଠି ବାପ ଝିଅ ଉଠି ସାରିଲେନି, ଉଠିକି ଏଠି ବସିଛନ୍ତି ନା। ତତେ କହିଥିଲି ସକାଳୁ ଉଠିଲା ପରେ ବାବାଙ୍କୁ ନମ କରିବୁ, ବାବାଙ୍କୁ ନମ କରିଦେଲୁ? ହଁ ନମ ନମ ବାବାଙ୍କୁ ନମ କରିଦେଲୁ? ମତେ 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 ନମ କରିଦେ, ନମ କରିଦେ, ମୁଣ୍ଡ ଲଗେଇ ନା। ହଁ ହଁ ବୁଢ଼ୀ ଦେଖ ମୋ ଝିଅଟା ସବୁ ଜାଣିଛି ନାଇ। ହଁ ହଁ ଏମିତି ନମ କରନ୍ତି, ଏମିତି ବି କରନ୍ତି ଛୁଆ ଅଛନ୍ତି, ସେମାନେ ନିଜେ ନିଜେ ସବୁ ଜିନିଷ କୋଉଟା କେମିତି ହୁଏ କି ଜଣେ ଜଣେ ଅଛନ୍ତି ପୁରା ଦେଖିଦେଲେ ସେଟା କରିଦିଅନ୍ତି, ତ ସେ ଦେଖିକି ସାଙ୍ଗେ ସାଙ୍ଗେ କପି କରିଦେଉଛି, ମୁଁ ଯାହା କରୁଛି ସେ ଦେଖିଲେ ସେୟା କରୁଛି।
तो ସେତିପାଇ ମୁଁ ତାକୁ ଯେତେବେଳେ ବି ମୁଁ ସନ୍ଧ୍ୟା ଦେଇ ସାରେ କି ପୂଜା କରି ସାରେ ତା ନମସ୍କାର କରେ ତ ସେ ସେଇଟା ଦେଖିକି ବି ନମସ୍କାର ବି ଶିଖି ଯାଇଛି ତ ସବୁ କରୁଛି କିନ୍ତୁ ଏମିତି କହିଲେ ସେ କରିବନି ତା ମନ ଥିଲେ ଗୋଟେ କରିବ ସେ ତ ଆଉ ସିଏ କେମିତି ଏକେ ଏକେ ଚେୟାର ଉପରେ ଚଢି ଯାଇଛି ତ ଆପଣମାନେ ଭିଡିଓଟାକୁ ଦେଖନ୍ତୁ ଆଉ ଗୋଟେ କଥା ଆପଣମାନଙ୍କୁ କହିଦେଉଛି ପିଲାମାନେ ଯାହା ସବୁ ମାନେ ରହୁଛନ୍ତି ଯୋଉ ସବୁ କାମ ସେମାନେ ନିଜେ ନିଜେ କରିବା ପାଇଁ ଚେଷ୍ଟା କରନ୍ତି ସେମାନେ କରନ୍ତୁ କିନ୍ତୁ ଆପଣମାନେ ତାଙ୍କ ପାଖରେ ସବୁବେଳେ ଥାଆନ୍ତୁ ଦେଖି କଣ କହିବି ତତେ ତୁ ଚଢିଗଲୁ ଫାଇନାଲି ଚେୟାର ଉପରେ ତୁ ବିନା ମାମା ସପୋର୍ଟରେ ଚଢିଗଲୁ ଉପରକୁ ଆମ ଝିଅ ବଡ ହେଇଗଲାନି ଆଉ ରାଜା ବାହାରିଲୁ ଆଉ ନା କେତେ କଥା ଶିଖିଲାନି ନିଜେ ନିଜେ ଚେୟାର ଉପରେ ଚଢିଗଲାନି ତତେ କେତେ ବର୍ଷ ହେଲାନି ଗିଲା ତତେ ବର୍ଷ 4 ମାସ ବି ହେଇନି ବା ତୁ ନିଜେ ନିଜେ ଉପରକୁ ଚଢିଗଲୁନି ଚେୟାର ଉପରକୁ ଓହ୍ଲେଇବୁ ଓହ୍ଲେଇବୁ ହଁ ଆଇଲା ଓହ୍ଲେଇବୁ ଦେଖିଆ ଦେଖି ବୁଦ୍ଧି ଲଗେଇ ନା ଓହ୍ଲେଇଲୁ ଓହ୍ଲା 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 ଓହ୍ଲେଇ ଓହ୍ଲେଇ ପାରିବୁ ଓହ୍ଲା ହଉନି ହଉନି ଦରକାର ନିଲୋ ମା ପଡିଯିବୁ ଥାଉ ତ ଦେଖନ୍ତୁ ତ ଆପଣମାନେ କଣ କରିବେ ସେ ହେଲମେଟକୁ ବି ନିହାତି ଆଣିବେ କାରଣ ଆପଣମାନଙ୍କ ଘରେ ଯଦି ବି ଛୋଟ ଛୁଆ ଅଛନ୍ତି ଆପଣମାନେ ସେମାନଙ୍କୁ ସବୁବେଳେ ଯେତେବେଳେ ସେମାନେ ହଁ କେଜି ଆଜ୍ଞା କେଜି ଦିଅନ୍ତୁ ତ ଦେଖନ୍ତୁ ଆପଣମାନେ ଯେତେବେଳେ ବି ଛୋଟ ଛୁଆ ଅଛନ୍ତି ସେମାନେ ଯେତେବେଳେ ଶୋଉଛନ୍ତି ନହେଲେ ଅଧିକାଂଶ ଟାଇମ ଆପଣମାନେ ଯେତେବେଳେ ତାଙ୍କୁ ଧରୁଛନ୍ତି ଆପଣମାନେ ହେଲମେଟଟା ଟିକେ କାଢିକି ତାଙ୍କ ମାନେ ମୁଣ୍ଡକୁ ସବୁବେଳେ ଆଉ ହେଲମେଟ ବି ଲଗେଇକିନା ରଖିଲେ ଭଲ ନୁହଁ ତ ସେଥିପାଇଁ ଆପଣମାନେ କଣ କରିବେ ଅଧିକାଂଶ ସେମାନେ ଯେତେବେଳେ ଖେଳାକୁଦା କରୁଛନ୍ତି ତ ସେଇ ସମୟରେ ଆପଣମାନେ ନିହାତି ବେବି ସେଫ୍ଟି ହେଲମେଟ ଆସୁଛି ତ ସେଇଟା ନିହାତି ଆପଣମାନେ ନେଇକି ଆସନ୍ତୁ ଆଉ ଆପଣମାନଙ୍କ ଛୁଆକୁ ଲଗାନ୍ତୁ ତ ସେମାନେ ପଡିଗଲେ ଯୋଉ ପଡି ଯାଏ ତ ସେ ଡର ରହିବନି ତ ବାପା ଫୋନ କରିଛନ୍ତି ତ ସେପଟେ ସେମାନେ କଥା ହଉଛନ୍ତି ବାପା ମା ତ ଚାଲନ୍ତୁ କଣ କହୁଥିଲେ ଆପଣମାନେ ହଁ ନିହାତି ସମସ୍ତେ ଯା ଜେଜେମାଙ୍କ ସହିତ କଥା ହବୁ ଯା ଆସିଲା ଯା ଜେଜେମା କଣ କହୁଛନ୍ତି ସାଙ୍ଗମାନେ ଦେଖନ୍ତୁ ଆପଣମାନେ ନିହାତି ବେବି ହେଲମେଟ ହଁ ମୁଁ କହୁଛି ମାନେ ସିଏ ବି କଥା କହ ତାକୁ ଆସୁ ନ ଆସୁ ସେ ରହୁଛି ଆପଣମାନେ ଦେଖନ୍ତୁ ବେବି ସେଫ୍ଟି ହେଲମେଟ ଆସୁଛି ଅନଲାଇନ୍ରେ ମିଳିଯାଉଛି ତ ଆପଣମାନେ ନେଇକି ଆସନ୍ତୁ ଯୋଉଠି ଆପଣମାନେ ଦେଖନ୍ତୁ ଆପଣ ଗାଁରେ ରୁହନ୍ତୁ କିମ୍ବା ଯୋଉଠି ପରିବେଶ ଆପଣମାନଙ୍କର ପରିବେଶରେ ଲୋକମାନେ ବହୁତ ଅଛନ୍ତି ଛୁଆମାନଙ୍କୁ ଧରିପାରୁଛନ୍ତି ସେଠି ତ ଗୋଟେ ପ୍ରକାର ଚଳିଯିବ କିନ୍ତୁ ଯଦି ଆପଣମାନେ ଏକୁଟିଆ ରହୁଛନ୍ତି ବାହାରେ ତ ନିହାତି ହେଲମେଟ ନେଇକି ଆସନ୍ତୁ କାରଣ ଆପଣମାନେ ଯେକୌଣସି କାମ କରୁଥିବେ ହେଲମେଟ ତାକୁ ପିନ୍ଧି ଦେଇଥିବେ ସେ ଖେଳିଲେ ବୁଲିଲେ ପଡ଼ିଲେ ତା ମୁଣ୍ଡରେ କେତେବେଳେ ମାଡ଼ ବାଜିବନି ଯୋଉ ହିସାବରେ ଛୋଟ ଛୁଆଙ୍କ ମୁଣ୍ଡରେ ବେଶୀ ବି ଆଘାତ ଲାଗିବନି ତ ଆପଣଙ୍କ ସେଇ ହିସାବରେ ଆପଣମାନେ ହେଲମେଟ ନେଇକି ଆସନ୍ତୁ ତ ନିହାତି ଏଇଟା ମୁଁ ଦେଖିଲି ମୁଁ ୟୁଜ୍ କରିବା ପରେ ଯେତିକି ଆପଣମାନଙ୍କ ସହିତ ସେୟାର କରେ ନିହାତି ସେଇଟା ବେଷ୍ଟ ରହିବ କାରଣ ଆଗରୁ ଥରେ ଫାର୍ଷ୍ଟ ଟାଇମ୍ ଖସି ପଡ଼ିଥିଲା ତା ମୁଣ୍ଡରେ ମାଡ଼ ଯାଇଥିଲା ଫୁଲି ଯାଇଥିଲା ଟିକେ ତାପରେ ସେ ସାଙ୍ଗେ ସାଙ୍ଗେ ସେଟା ମଗେଇକି ଆଣିଥିଲେ ତାପରଠୁ ଆପଣମାନେ ଦେଖିବେ ଯେତେବେଳେ ବି ସେ ପଡୁଛି ତା ମୁଣ୍ଡରେ ଜମା ବି ଆଉ ମାଡ଼ ବାଜୁନି ଆଉ ବହୁତ ସୁନ୍ଦର କାମ କରୁଛି ତ ସାଙ୍ଗମାନେ ଆଜି ବହୁତ ଦିନ ପରେ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କଲି ମତେ ବହୁତ ଭଲ ଲାଗୁଛି ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଆପଣମାନେ ମତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ ଆଉ ଏବେଠୁ ଡେଲି ଡେଲି ମୁଁ ବ୍ଲଗ୍ସ ଆଣିବି କାରଣ ମତେ ଦେହ ଭଲ ଲାଗିଲାନି ତ ସେଇ ହିସାବରେ ମୁଁ ଘରେ ରହିଲି ଆଉ କିଛି କରିପାରିଲିନି ଯାହା ପାରିଲି ଟିପ୍ସ ଆଣ୍ଡ ଟ୍ରିକ୍ସର ବ୍ଲଗ୍ସ ନେଇକି ଆସିଲି ତ ଗୋଟେ ଫ୍ରି ଲାଗିଲାନି ତ ସେଥିପାଇଁ ଭାବିଲି କି ଭଲ ଦେହ ଭଲ ଥାଉ ନଥାଉ ମୁଁ ଆପଣମାନଙ୍କ ସହିତ ଟିକେ ମାନେ ସେୟାର କରି ଦେଖନ୍ତୁ ମୁଁ କଥା କହିବା ପାଇଁ ବି 2-3 ଦିନ ହେଲାନି ମତେ କଥା କହିବା ପାଇଁ ବି ବଳ ପାଏନି ଏଗୁଡା ବି ଦରଜ ଫରଜ ସବୁ ହେଇଯାଇଛି ତ କିନ୍ତୁ ଆପଣମାନଙ୍କ ସହିତ ଭିଡିଓ ସେୟାର କରିବି ବୋଲି ମୁଁ ପୁରା କେତେ ମୋ ମାଇଣ୍ଡ ଟିକେ ଫ୍ରେସ୍ ହେଇଗଲାନି ତ ନିହାତି ଆପଣମାନଙ୍କ ସହିତ କଥା ହେଲେ ମୁଁ ବହୁତ ଶୀଘ୍ର ମଧ୍ୟ ଭଲ ହେଇଯିବ ମୋର ସେଟା ବି ମାନେ ଜାଣିପାରୁଛି ଆସ୍ତେ ଆସ୍ତେ ଫିଲ୍ କରୁ ମାନେ ଲୋକ ଯେତେ ବି ଦେହ ଖରାପ ହେଉ ଯଦି ବେଶୀ ଆକ୍ଟିଭ ହୁଏ ଆଉ ଯଦି ତା ପରିବେଶରେ ଯୋଉ ଲୋକମାନେ ଥାଆନ୍ତି ତ ସେତିକି ସପୋର୍ଟିଂ ହେଇଥାଏ ତା ଦେହ ବହୁତ ଶୀଘ୍ର ଭଲ ହେଇଯାଇଥାଏ ଆଉ ସିଏ ବି ବହୁତ ସପୋର୍ଟିଂ ମୋ ମାନେ ଭାଗ୍ୟରେ ଥିଲେ ଏମିତି ସ୍ୱାମୀ ମିଳନ୍ତି ସେ ବହୁତ ସପୋର୍ଟିଂ ସେ ବହୁତ ରୋଷେଇବାସ ବି ସକାଳୁ ଉଠିକି ରୋଷେଇବାସ ଭଲ ବେଶୀ ବେଶିକା ଜାଣିନାହାନ୍ତି କିନ୍ତୁ ଯାହା ବି ଜାଣିଛନ୍ତି ପୁରା ପ୍ରପର ୱେରେ କରିବେ ପୁରା ଟେଷ୍ଟି କରିବେ ବଢିଆ ବଢିଆ ସେ କରିବେ ଆଉ ମୁଁ କେତେ କଣ କାଟିକୁଟା ଇଏ କରିଦିଏ ସେ ବି କାଟିକି ବହୁତ ଜିନିଷ ରୋଷେଇବାସ କରିକି ପୁଣି ଡ୍ୟୁଟି ଯାଆନ୍ତି ତାପରେ ଛୁଟି ଏବେ ଟିକେ ନେଇପାରିବେନି ଆଗକୁ ଆମର ଛୁଟି ନେବାର ଅଛି
ଆଉ ବହୁତ କାମ ମାନେ ଅଛି, ମୁଁ ସେଟା ଆପଣମାନଙ୍କ ସହିତ ପରେ ସେୟାର କରିବି, କାହିଁକି ଛୁଟି ନେଇ ପାରୁନାହାନ୍ତି। ତ ତାପରେ ବି ସେ ସକାଳୁ ଉଠି ସବୁ କାମ କରିଦେଉଛନ୍ତି, ମୁଁ ସନ୍ଧ୍ୟାବେଳକୁ ଆସିଲେ ବି ସବୁ ହେଲ୍ପ କରୁଛନ୍ତି। ତ ଠିକ ଅଛି, ସମସ୍ତେ ସବୁବେଳେ ଯୋଉ ମାନେ ଝିଅର ଗୋଟେ ଜୀବନ ତ ସବୁବେଳେ ସବୁ ପରିସ୍ଥିତିରେ ଚଳିବା ନିହାତି ଆବଶ୍ୟକ। ତ ସାମନ୍ତ ଠିକ ଅଛି, ବହୁତ ଜିନିଷ ତ ବହୁତ ସାରା ଗପି ସାରିଲେଣି, ତ ଏବେ ଡ୍ୟୁଟି ଟାଇମ୍ ହେଇଗଲାନି। ତ ସାଙ୍ଗମାନେ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଯଦି ଆଜିର ବ୍ଲଗ୍ ଭଲ ଲାଗିଥିବ ନିହାତି ଲାଇକ୍ କରିବେ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଝିଅ ତ କିଛି ମୋତେ କଥା କହିଦେବନି, ମୁଁ ଆଉ ବ୍ଲଗ୍ କରିବି ପାରିବିନି ୟା ପରଠୁ। ତ ଆଜି ପାଇଁ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ବାଏ ବାଏ ଫ୍ରେଣ୍ଡସ୍, ଦେଖାହେବା ନେକ୍ସଟ ବ୍ଲଗ୍ସରେ।